ସତରେ ବାହାନଗାବାସୀ, ତୁମକୁ ହୃଦୟରୁ ଶତ ଶତ ନମସ୍କାର। କାରଣ ବାହାନଗା ରେଳ ଦୁର୍ଘଟଣାକୁ ଯେତେବେଳେ 10 ଦିନ ବିତି ଯାଇଛି, ଅନେକ ଲୋକଙ୍କ ମୃତଦେହ ସତ୍କାର ହୋଇପାରିନାହିଁ ଆଉ ଅନେକଙ୍କ କ୍ରିୟାକର୍ମ ବି ଠିକ୍ ସେ ହୋଇପାରିନାହିଁ। ଆଉ ଠିକ୍ ସେତିକି ବେଳେ 288 ଆତ୍ମାକୁ ଶାନ୍ତି ଦେବା ପାଇଁ ଆପଣମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ଆପଣଙ୍କୁ ହୃଦୟରୁ ଶତ ଶତ ସଲାମ। ଆପଣଙ୍କ ପାଦ ତଳେ କୋଟି ନମସ୍କାର। ଏକଥା ଆମେ ନୁହଁ, ଏକଥା ସମସ୍ତେ କହୁଛନ୍ତି। ଯେଉଁଦିନ ଦୁର୍ଘଟଣା ଘଟିଲା, ସେଦିନ ସନ୍ଧ୍ୟାବେଳେ ଆପଣଙ୍କର କର୍ମ, ଆପଣଙ୍କ ତତ୍ପରତା, ଆପଣଙ୍କ କର୍ତ୍ତବ୍ୟ ସାରା ଦୁନିଆ ଦେଖିଥିଲା। ସେଥିପାଇଁ ତ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ ଫଟୋକୁ ଟ୍ୱିଟ୍ କରିଥିଲେ, ଆପଣଙ୍କ ଅଞ୍ଚଳକୁ ପ୍ରଶଂସା କରିଥିଲେ ଆଉ ବାହାନଗା ଅଞ୍ଚଳବାସୀଙ୍କ ସାହସକୁ ତାରିଫ କରିଥିଲେ। ସେ ଥିଲା ଘଟଣା ଦିନର ଦୃଶ୍ୟ। କିନ୍ତୁ ସେହି ଘଟଣାରେ ଜୀବନ ହାରିଥିବା 288 ଲୋକଙ୍କର କିଭଳି ଭାବରେ ଆତ୍ମା ଶାନ୍ତି ପାଇବ, ସମସ୍ତଙ୍କର କିଭଳି ଭାବରେ ଗୋଟିଏ ଜାଗାରେ କ୍ରିୟାକର୍ମ ହୋଇପାରିବ ଆଉ ସମସ୍ତଙ୍କ ସହଯୋଗରେ ଏତେ ବଡ଼ ଆୟୋଜନ ବି ହୋଇପାରେ, ତାହା ଆପଣମାନେ ଦେଖାଇଦେଲେ। ସେଥିପାଇଁ ପୁଣି ଥରେ ଆପଣଙ୍କୁ ଶତ ଶତ ନମସ୍କାର। ଦର୍ଶକ ବନ୍ଧୁ, ଗତକାଲି ଯେତେବେଳେ ବାହାନଗା ଦୁର୍ଘଟଣାକୁ 10 ଦିନ ବିତିଥିଲା, ସମସ୍ତେ ସାମୂହିକ ଦଶାହ ପାଳନ କରିଥିଲେ, ମୁଣ୍ଡନ ହୋଇଥିଲେ। 288 ଲୋକଙ୍କ ପାଇଁ 120 ଜଣ ମୁଣ୍ଡନ ହୋଇଥିଲେ। ଆଉ ଆଜି ସକାଳୁ ସକାଳୁ ଯେତେବେଳେ ଏକାଦଶାହ ଆରମ୍ଭ ହୋଇଛି, ଅର୍ଥାତ୍ ଦୁର୍ଘଟଣାକୁ 11 ଦିନ ବିତିଛି, ଭୋଜି ଭାତର ଆସର କରାଯାଇଛି, ନାମ କୀର୍ତ୍ତନ କରାଯାଉଛି, ଦୀପଦାନ କରାଯାଉଛି, ହୋମଯଜ୍ଞ କରାଯାଉଛି। କାରଣ 288 ଆତ୍ମାକୁ କିଭଳି ଶାନ୍ତି ମିଳୁ, ସେ ନେଇ ବାହାନଗାବାସୀ ଚିନ୍ତା କରୁଛନ୍ତି। ଏ ଦୃଶ୍ୟକୁ ଦେଖି ସାରିବା ପରେ ସତରେ ବାହାନଗାବାସୀ, ଆପଣଙ୍କୁ ହୃଦୟରୁ ଶତ ଶତ ନମସ୍କାର। ଆପଣଙ୍କ ପାଦ ପଦ୍ମରେ କୋଟି କୋଟି ନମସ୍କାର। କାରଣ ଆପଣଙ୍କ ହୃଦୟ ବିଶାଳ, ବୃହତ, ଆହୁରି ବଡ଼। ହଁ ଦର୍ଶକ ବନ୍ଧୁ, ବିଶ୍ୱ ଶାନ୍ତି ମହାଯଜ୍ଞ ସାଙ୍ଗକୁ ଅଷ୍ଟପ୍ରହରୀ ନାମଯଜ୍ଞ, ଅଖଣ୍ଡ ଗାୟତ୍ରୀ ଯଜ୍ଞ, ସର୍ବଧର୍ମ ପ୍ରାର୍ଥନା ସଭା, ଶ୍ରଦ୍ଧାଞ୍ଜଳି ସଭା, ସାମୂହିକ ଦେବପାଠ, ଶାନ୍ତି ଶୋଭାଯାତ୍ରା, ଦୀପଦାନ ଏବଂ ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା, ଏମିତି ଅନେକ କାର୍ଯ୍ୟକ୍ରମ ରହିଛି, କେବଳ 288 ଆତ୍ମାକୁ ଶାନ୍ତି ଦେବା ପାଇଁ। Bureau report, Odisha Bhaskar.